ଆଜି ସାଙ୍ଗମାନେ କୋଉଠି କୋଉଠି ସବୁ ରାକ୍ଷୀ ବନ୍ଧା ହଉଛି ନିଶ୍ଚୟ କହିବେ କୋଉ କୋଉ ଜାଗାରେ। ଆମର ତ ଏଠି ରାକ୍ଷୀ ଫାକ୍ଷୀ ବନ୍ଧା ବନ୍ଧି ହଉନାହିଁ। ରାକ୍ଷୀ କିଣା ହେଇଛି, ମିଠା କିଣା ହେଇଛି, ଥୁଆ ହେଇଛି, କିନ୍ତୁ ରାକ୍ଷୀ ବନ୍ଧା ହେଇ ପାରିଲାନି। ସେଇଟା ପୋଷ୍ଟପୋଣ୍ଡ ହେଇଗଲା ଆସନ୍ତାକାଲି ପାଇଁ। କାରଣ ଯେହେତୁ ଠାକୁର ପିନ୍ଧନ୍ତି ରାକ୍ଷୀ, so ଆମେ କେମିତି ରାକ୍ଷୀ ପିନ୍ଧିବୁ? ସିଏ ହଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସିଏ ଯୋଉ ନ ପିନ୍ଧିଲେ ଆମେ କଣ ପିନ୍ଧି ପାରିବୁ କି? ଠିକ ନା ନାହିଁ? ଆଉ କୋଉଠି କୋଉ ରାକ୍ଷୀ ନିଶ୍ଚୟ ବନ୍ଧା ହଉଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ନା କଣ ବୋଉ? ଠିକ କଥା ନାହିଁ? ଆମ ବୋଉ ଟିକେ ଶୁଣିବା, କଣ କହିଲ ଟିକେ? ରାକ୍ଷୀ ରାକ୍ଷୀ ବନ୍ଧା ବିଷୟରେ କଣ କହୁଛ କୁହ? ରାକ୍ଷୀ ତ ବରଦଳରେ କାଳିଆ ପିନ୍ଧିନି ଆଉ ପିନ୍ଧିବ କିଏ ରାକ୍ଷୀ? ଆଉ ଯୋଉଠି ବଡଦଳରେ ବଡ ଠାକୁର ପିନ୍ଧନ୍ତି ସେଠି ଆମେ କଣ ପିନ୍ଧିବୁ? ଆମେ କଣ ପିନ୍ଧିବୁ? ସିଏ ଆମ ଆଗରେ ନା ଆମେ ତାଙ୍କ ଆଗରେ? ସେଇଥିପାଇଁ ସେଇଟା ସିଏ- ପୋଷ୍ଟପୋଣ୍ଡ ହେଇଗଲା ଆସନ୍ତାକାଲି ପାଇଁ। କାଲି ରାକ୍ଷୀ ବନ୍ଧା ହବ, ଆସିବ ଆଉ। ଦେଖାଯାଉ କଣ ହଉଛି ଆଉ। ଓକେ, ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ କୋଉ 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 ଜାଗାରେ ଆସିବ ରାକ୍ଷୀ ସବୁ ବାନ୍ଧୁଛନ୍ତି। ଆଉ ଆମର ଏଠି ପାଖାପାଖି ଗାଁ ମାନେ କେତେ ଜାଗା ମାନେ ରାକ୍ଷୀ ବନ୍ଧା ହେଇଯିବ, କିନ୍ତୁ ଆମ ଏରିଆରେ କହିଲେ କଣ ନାଇଁ ରାକ୍ଷୀ ବନ୍ଧା ହବନି। କେତେଟା ଟିଭି ଚ୍ୟାନେଲରେ କହୁଛନ୍ତି 27 ତାରିଖ ବନ୍ଧା ହବ, ଆଉ କେତେଟା ଚ୍ୟାନେଲରେ କହୁଛନ୍ତି 28 ତାରିଖରେ ବନ୍ଧା ହବ। ଇଏ କଣ, ବିଭିନ୍ନ ଲୋକଙ୍କ ବିଭିନ୍ନ ମତ, ଏଇଭଳି ଭାବେ ସବୁ ଚାଲିଛି ଆଉ। ଓକେ, ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।